କ'ଣ ଆପଣ ଜାଣିଛନ୍ତି କି ଓଡ଼ିଶାର ଏମିତି ଏକ ଗୁମ୍ଫା ବିଷୟରେ ଯେଉଁଠି ଆଜି ବି ମା ଦୁର୍ଗା ଅଦୃଶ୍ୟ ଭାବରେ ବାସ କରନ୍ତି? ଜାଣନ୍ତୁ ସେହି ଦେବଗିରି ପର୍ବତର ସେହି ଅକୁହା ରହସ୍ୟ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଦିବ୍ୟ ଦର୍ଶନ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମା ଦୁର୍ଗାଙ୍କ ଏକ ରହସ୍ୟମୟ କାହାଣୀ କହିବାକୁ ଯାଉଛି। ଓଡ଼ିଶାର ଏକ ନିବିଡ଼ ଅରଣ୍ୟ ଘେରା ପାହାଡ଼ ପାଦଦେଶରେ ଏକ ପୁରାତନ ଗ୍ରାମ ଥିଲା। ସେହି ଗ୍ରାମ ପାଖରେ ଏକ ରହସ୍ୟମୟ ପର୍ବତ ରହିଥିଲା, ଯାହାକୁ ସ୍ଥାନୀୟ ଲୋକେ ଦେବୀଗିରି ବୋଲି କହୁଥିଲେ। କୁହାଯାଏ ସେହି ପର୍ବତ ଉପରେ ଏକ ଅତି ପୁରାତନ ଗୁମ୍ଫା ଅଛି, ଯେଉଁଠାରେ ମା ଦୁର୍ଗା ଅଦୃଶ୍ୟ ଭାବେ ବାସ କରନ୍ତି। ଅନେକ ବର୍ଷ ପୂର୍ବେ ଜଣେ ନିଷ୍ଠାପର ଭକ୍ତ ଗ୍ରାମରୁ ବାଟ ହୁଡ଼ି ସେହି ଅନ୍ଧକାରମୟ ଗୁମ୍ଫା ନିକଟରେ ପହଞ୍ଚିଲେ। ଗୁମ୍ଫା ଭିତରୁ ଏକ ଦିବ୍ୟ ସୁଗନ୍ଧ ଏବଂ ଶଙ୍ଖଧ୍ୱନି ଶୁଭୁଥିଲା। ସେ ଯେତେବେଳେ ଭିତରକୁ ଗଲେ, ସେ ଦେଖିଲେ ଯେ ସେଠାରେ କୌଣସି ମୂର୍ତ୍ତି ନାହିଁ, କିନ୍ତୁ ଗୁମ୍ଫାର କାନ୍ଥରୁ ଏକ ପ୍ରଖର ଜ୍ୟୋତି ନିର୍ଗତ ହେଉଛି। ହଠାତ୍ ସେହି ଜ୍ୟୋତି ମଧ୍ୟରୁ ଜଣେ ଅତି ସୁନ୍ଦରୀ ନାରୀ ବାହାରି ଆସିଲେ, ଯାହାଙ୍କ ହାତରେ ଏକ ପ୍ରଜ୍ୱଳିତ ତ୍ରିଶୂଳ ଥିଲା। ସେହି ନାରୀ ଜଣକ ଶିକାରୀକୁ ଚାହିଁ କହିଲେ, ମୁଁ ସର୍ବଦା ଏଠାରେ ଅଛି, କିନ୍ତୁ ମୋତେ କେବଳ ବିଶ୍ୱାସ ଚକ୍ଷୁରେ ଦେଖିହେବ। ଯେତେବେଳେ ସେହି ବ୍ୟକ୍ତି ଜଣକ ମାଙ୍କ ପାଦ ସ୍ପର୍ଶ କରିବାକୁ ଗଲେ, ଏକ ଶକ୍ତିଶାଳୀ ଗର୍ଜନ ଶୁଭିଲା ଏବଂ ପୁରା ଗୁମ୍ଫା ଥରିବାକୁ ଲାଗିଲା। ଆଖି ପିଛୁଳାକେ ସେହି ଦେବୀ ରୂପ ଅନ୍ତର୍ଧ୍ୟାନ ହୋଇଗଲେ। ଯେତେବେଳେ ସେହି ଭକ୍ତ ଗ୍ରାମକୁ ଫେରି ଲୋକଙ୍କୁ ଏହି କଥା କହିଲେ ଏବଂ ସେମାନେ ଗୁମ୍ଫାକୁ ଗଲେ, ସେମାନେ ଦେଖିଲେ ଯେ ଗୁମ୍ଫାର ପ୍ରବେଶ ପଥ ଏକ ବିରାଟ ପଥର ଦ୍ୱାରା ବନ୍ଦ ହୋଇଯାଇଛି। ଆଜି ବି କୁହାଯାଏ ଯେ ମା ସେହି ଗୁମ୍ଫା ଭିତରେ ରହି ଜଗତକୁ ରକ୍ଷା କରୁଛନ୍ତି, କିନ୍ତୁ ସେହି ଦ୍ୱାର କେବେ ବି ଖୋଲି ନାହିଁ। ସେହି ରହସ୍ୟମୟ ଅଲୌକିକ ଶକ୍ତି ଆଜି ବି ଶ୍ରଦ୍ଧାଳୁଙ୍କ ମନରେ ଭୟ ଏବଂ ଭକ୍ତି ସୃଷ୍ଟି କରେ। ମାଙ୍କର ଏହି ରହସ୍ୟମୟ ମହିମା ଆଜି ବି ଅନେକଙ୍କ ପାଇଁ ଏକ ଚମତ୍କାର। ଆପଣଙ୍କ ଜୀବନରେ ମାଙ୍କର ଏମିତି କିଛି ଅନୁଭୂତି ଅଛି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏମିତି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଦୁର୍ଗା।